AITUC ପକ୍ଷରୁ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକକୁ ନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଅବଗତ ନିମନ୍ତେ କିଛି ଦାବି ରଖି ଦାବିପତ୍ର ପ୍ରଦାନ କରାଯାଇଥିଲା। AITUCର ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୟଙ୍କ ନେତୃତ୍ୱରେ ଶ୍ରମିକମାନେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସାତ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରଙ୍କ ପକ୍ଷରୁ 8 ଘଣ୍ଟା କାମକୁ 12 ଘଣ୍ଟା ବୃଦ୍ଧି କରିଥିବା ବେଳେ ଏହାକୁ ପ୍ରତ୍ୟାହାର କରିବା, କାମ କରିବା ସମୟରେ ଶ୍ରମିକ ମୃତ୍ୟୁବରଣ କଲେ ପରିବାରକୁ 20 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ର ଲେଖାଯାଇଥିବା ଜଣାପଡ଼ିଛି। ପତି ଦଣ୍ଡସେନା, ରାମ ବାରିକ, ରାମଚନ୍ଦ୍ର ହରିଜନ, ଘାସିରାମ ପାଙ୍ଗି ଓ ଅନ୍ୟ ଶ୍ରମିକମାନେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।